ଜଣଙ୍କର ଇଚ୍ଛା ନଥିଲେ ଜଣେ ଜଣଙ୍କ ସାଙ୍ଗରେ ଆସିପାରିବ ମୋତେ କୁହନ୍ତୁ। ମୋର ଏବେ ଇଚ୍ଛା ନଥିବ ମୋତେ କିଏ ଡାକିବ ମୁଁ ପଳେଇ ଆସିବି ମୋତେ କୁହନ୍ତୁ। ଆସି ତ ପାରିବିନି ନା, ତ ତାଙ୍କୁ ରାହୁଲ ଡାକିଛନ୍ତି। ତୁମର ଯଦି ଇଚ୍ଛା ନଥାନ୍ତା ତୁମେ ରାହୁଲକୁ ମନା କରିଥାନ୍ତ, ନା ରାହୁଲ ଭାଇ ମୁଁ ସୁବାସ ଭାଇଙ୍କ ସାଙ୍ଗରେ ଅଛି ଯାଇପାରିବିନି। ତୁମେ କାହିଁ ରାହୁଲ ସାଙ୍ଗରେ ଆସୁଥିଲ, ସସ୍ମିତା କଥା କହୁଛି। ଯଦି ରାହୁଲ ସାଙ୍ଗରେ ଆସିଲ ତୁମେ ତ କହିଲ ମୁଁ ଗାଇପାରିବିନି। ତାପରେ ଷ୍ଟୁଡ଼ିଓରେ ପହଞ୍ଚି ସାରିଲା ପରେ ସେ କହୁଛନ୍ତି ହଁ ମୁଁ ଏବେ ଠିକ୍ ହେଲି, ହସ ଖୁସିରେ ପୁରା ଆରାମସେ ଗୀତ ଗାଇଲେ। ମୁଁ ନିଜେ ପ୍ରେଜେଣ୍ଟ ଥିଲି, ଆରାମସେ ଗୀତ ଗାଇଲେ ସେ। ତାଙ୍କୁ ସାମ୍ନାସାମ୍ନି ବି ପଚାରିଲେ କିଛି ଅସୁବିଧା ଥିଲା ମ୍ୟାଡ଼ାମଙ୍କ ପାଖରେ ଯେଉଁ ଘରେ ଥିଲେ, ନା ମୋର କିଛି ବି ନାହିଁ ମ୍ୟାଡ଼ାମ ମୋତେ ଠିକ୍ସେ ରଖିଥିଲେ, ମୁଁ ଆରାମସେ ଅଛି, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ତାଙ୍କୁ କିଏ ଫୋନ୍ କରିଲେ କି କ'ଣ କଲେ ସେ ବାହାରିକି ପଳେଇ ଆସିଲେ, ଯେହେତୁ ମୋ ଆସିବା ଲେଟ୍ ହେଲା ସେ ବାହାରିକି ପଳେଇ ଆସିଲେ। ନା ରାତି ଗୋଟେ ନୁହେଁ, ସେ ରାହୁଲ ଯିଏ ଆମର ପ୍ରତିନିଧିରେ ଯିଏ ଥିଲେ ସେ ତାଙ୍କୁ ନେଇକି ଆସିଲେ। ହଜବ୍ୟାଣ୍ଡଙ୍କର ଗୋଟେ ରେକର୍ଡିଂ ଥିଲା, ତାଙ୍କୁ କୁହାହେଇଥିଲା, ସେ ତାଙ୍କୁ ନେଇକି ଆସିଲେ ଷ୍ଟୁଡ଼ିଓକୁ 9:30 ରାତିରେ। 9:30ରୁ ସେ ଗାଇଲେ 12 ବେଳକୁ ରେକର୍ଡିଂ ସରିଲା। ତାଙ୍କୁ ରେକର୍ଡିଂ ସରିଲା ପରେ ଗୋଟେ ଝିଅ ପିଲାଟେ କେଉଁଠି ରହିବ କ'ଣ କରିବ, ମୁଁ ଯେହେତୁ ପାଖରେ ସେଥିପାଇଁ ଗୋଟେ ଲେଡ଼ିଜ୍ ହିସାବରେ ମୁଁ ରହିଲି ତାଙ୍କ ପାଖରେ, ଯେ ମୁଁ ଆଣି ମୋ ଘରେ ମୋ ନିଜ ଘରେ ରଥିଜମା ଅସୁଘର ସାହିରେ ମୁଁ ତାଙ୍କୁ ରଖେଇଲି। ରାତିରେ ରଖେଇ ତାଙ୍କ ଖାଇବା ପିଇବା ତାଙ୍କ ଦାୟିତ୍ୱ ନେଇକି ବୁଝେଇକି 12:30 ରାତିରେ ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚେଇକି ତାଙ୍କୁ ରଖେଇଲି। ରଖିବା ପରେ ପୁଣି ସକାଳ ହେଲା, ସକାଳ 6:30ରେ ମୁଁ ସସ୍ମିତାଙ୍କୁ ଫୋନ୍ କଲି, ସସ୍ମିତା ଠିକ୍ ଅଛ ତ, ଖାଇବା ଠିକ୍ କଲ ତ, ନା ହଁ ଏବେ ଉଠିଲଣି, ଆଉ ଝିଅ କ'ଣ କରୁଛି, ନା ମ୍ୟାଡ଼ାମ ଝିଅ ଆପଣଙ୍କ ଘରେ ଖେଳୁଛି, ମୁଁ ଏଠି ବସିଛି, ଆଉ ଆପଣ କେତେବେଳେ ଆସିବେ, ମୋ ଝିଅ ପାଇଁ ଦୁଇଟା ହଗିଜ୍ ନେଇକି ଆସିବେ, ମୋତେ ଏତିକି କହିଲେ ବାସ୍। ମୋତେ ତାର ଅଧଘଣ୍ଟା ପରେ ମୋ ଘରୁ ଫୋନ୍ ଆସିଲା, ଯେଉଁ ଝିଅକୁ ଆଣିକି ତୁମେ ରଖିଥିଲ, ମୋ ଆଈ ଫୋନ୍ କଲେ, ଯେଉଁ ଝିଅକୁ ରଖିଥିଲ ସିଏ ଏବେ ବାହାରିକି ପଳେଇଲେଣି, ଅଲରେଡ଼ି ବାହାରିକି ପଳେଇଲେଣି। ତାପରେ ଆମେ ଆସିକି ପହଞ୍ଚିଲା ବେଳକୁ ତାଙ୍କୁ ଖୋଜି ଖୋଜି ଏଇଠି ତ ସେ ବସିଥିଲେ ଲୋକ ଘେରି, କ'ଣ ତାଙ୍କୁ ଆଣିକି ଏଇଠି ରଖେଇଥିଲେ? ଏଇଠି ମୋ ନିଜ ଘରେ ରଖେଇଥିଲି। କ'ଣ ପାଇଁକି ସେ ପଳେଇ ଆସିଲେ ବୋଲି ଲାଗୁଛି ଆପଣଙ୍କୁ? କିଛି ନାହିଁ, ମୋତେ ତ କହିଲେ ହଁ ମ୍ୟାଡ଼ାମ ଆସିଲା ବେଳେ ହଗିଜ୍ ନେଇକି ଆସିବେ ସବୁ କହିଲେ, ତାପରେ ସେ କ'ଣ ପାଇଁ ପଳେଇ ଆସିଲେ ମୁଁ ହିଁ ସେଟା ଜାଣିନି। ମୁଁ ସେଥିପାଇଁ ଖୋଜି ଖୋଜି ମୁଁ ଝିଅ ଛୁଆଟା କୁଆଡ଼େ ଗଲା, ମୁଁ ପୁଣି ସେଥିପାଇଁ ଘରୁ ବାହାରିକି ଆସିଲି, ଆସିକି ଖୋଜିଲା ବେଳେ ଟିକେ ଗହଳି ଲାଗିଛି, ଦେଖିଲା ବେଳକୁ ସେଇଠି ଅଛନ୍ତି। ଗୋଟେରେ ଯେଉଁ ମାନେ ଯେଉଁ ତାଙ୍କୁ ନେଇକରି ଗୀତ ସୁଟିଂ କରୁଥିଲେ ଯେଉଁ କଥାଟା ଉଠୁଛି ସେ କ'ଣ? ନାଇଁ ନାଇଁ, ଜଣଙ୍କର ମ୍ୟାଡ଼ାମ ମୋତେ କୁହନ୍ତୁ, ଜଣଙ୍କର ଇଚ୍ଛା ନଥିଲେ ଜଣେ ଜଣଙ୍କ ସାଙ୍ଗରେ ଆସିପାରିବ ମୋତେ କୁହନ୍ତୁ। ମୋର ଏବେ ଇଚ୍ଛା ନଥିବ ମୋତେ କିଏ ଡାକିବ ମୁଁ ପଳେଇ ଆସିବି ମୋତେ କୁହନ୍ତୁ। ଆସି ତ ପାରିବିନି ନା, ତ ତାଙ୍କୁ ରାହୁଲ ଡାକିଛନ୍ତି। ତୁମର ଯଦି ଇଚ୍ଛା ନଥାନ୍ତା ତୁମେ ରାହୁଲକୁ ମନା କରିଥାନ୍ତ, ନା ରାହୁଲ ଭାଇ ମୁଁ ସୁବାସ ଭାଇଙ୍କ ସାଙ୍ଗରେ ଅଛି ଯାଇପାରିବିନି। ତୁମେ କାହିଁ ରାହୁଲ ସାଙ୍ଗରେ ଆସୁଥିଲ, ସସ୍ମିତା କଥା କହୁଛି। ଯଦି ରାହୁଲ ସାଙ୍ଗରେ ଆସିଲ ତୁମେ ତ କହିଲ ମୁଁ ଗାଇପାରିବିନି। ତାପରେ ଷ୍ଟୁଡ଼ିଓରେ ପହଞ୍ଚି ସାରିଲା ପରେ ସେ କହୁଛନ୍ତି ହଁ ମୁଁ ଏବେ ଠିକ୍ ହେଲି, ହସ ଖୁସିରେ ପୁରା ଆରାମସେ ଗୀତ ଗାଇଲେ। ମୁଁ ନିଜେ ପ୍ରେଜେଣ୍ଟ ଥିଲି, ଆରାମସେ ଗୀତ ଗାଇଲେ ସେ। ପଳେଇ ଆସିକି ରହିଲେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ସାମ୍ନାସାମ୍ନି ବି ପଚାରିଲେ କିଛି ଅସୁବିଧା ଥିଲା ମ୍ୟାଡ଼ାମଙ୍କ ପାଖରେ ଯେଉଁ ଘରେ ଥିଲେ, ନା ମୋର କିଛି ବି ନାହିଁ ମ୍ୟାଡ଼ାମ ମୋତେ ଠିକ୍ସେ ରଖିଥିଲେ, ମୁଁ ଆରାମସେ ଅଛି, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ତାଙ୍କୁ କିଏ ଫୋନ୍ କରିଲେ କି କ'ଣ କଲେ ସେ ବାହାରିକି ପଳେଇ ଆସିଲେ, ଯେହେତୁ ମୋ ଆସିବା ଲେଟ୍ ହେଲା ସେ ବାହାରିକି ପଳେଇ ଆସିଲେ।